ଆଜି କ'ଣ ହେଇଛି ଜାଣିଛ? ମୋ ଘର ସାମ୍ନାରେ ଦେଖିଲା ବେଳକୁ ଦୁଇଟି ଛୁଆ କ'ଣ କରିଛନ୍ତି, ଗୋଟେ ଛୋଟ କ'ଣ ହାତରେ ଧରିଛନ୍ତି, ତାକୁ ମାଟିରେ ପୋତିକିରି ତାକୁ ଗୋଟେ ଧୂପ ଦେବାରେ ଲାଗିଛନ୍ତି। ମୁଁ ଯାଇ ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, କ'ଣ କରୁଛ ପିଲାମାନେ? କହିଲେ କି, ଆମେ ନା ଗୋଟେ ପାଇଛୁ ତାବିଜ, ତାକୁ ଏଇଠି ପୂଜା କରୁଛୁ। ମୁଁ କହିଲି, ତାବିଜ ତାକୁ ପୂଜା କରୁଛ, କ'ଣ ହେବ? ତାକୁ ପୂଜା କଲେ ଆମେ ପରୀକ୍ଷାରେ ବହୁତ ଭଲ ନମ୍ବର ରଖିବୁ। ମୁଁ କହିଲି, ତାବିଜକୁ ପୂଜା କଲେ ତୁମମାନେ ପରୀକ୍ଷାରେ ନମ୍ବର ରଖିବ ନା? ହଁ, ଏଇଥିରେ ପରା ମନ୍ତ୍ର ଅଛି, ଏଇ ମନ୍ତ୍ରକୁ ଆମେ ସବୁଦିନ ଏମିତି ଜପ କରିବୁ, ଆଉ ତାକୁ ଟିକେ ପୂଜା କରିଦେଲେ ଆମେ ତ ବଢ଼ିଆ ନମ୍ବର ରଖିଦେବୁ। ସତ କଥା, ତ ତାହେଲେ ତ ପାଠ ପଢ଼ିବା ଦରକାର ନାହିଁ, ତୁମମାନେ ଏଇ ମନ୍ତ୍ର ଜପିଦେଲେ ହେଇଯିବ। ସେ ସେଠୁ ଆଉ କିଛି କହିଲେନି। ମୁଁ ତାଙ୍କ ଘରକୁ ଡାକିକି ଆଣିଲି, ବସେଇଲି, ଆଉ ଗୋଟେ ଗପ ଶୁଣେଇଲି। ଅନେକ ଦିନ ତଳରେ ରମାନାଥ ବୋଲି ଗୋଟେ ପିଲା ଥିଲା। ତା ବାପା ବହୁତ ବଡ଼ ଜମିଦାର ଥିଲେ। ରମାନାଥ କେବେ ପରିଶ୍ରମ କରିବା ଶିଖିଲାନି। ଜମିଦାରଙ୍କ ପୁଅ ପରିଶ୍ରମ କାହିଁ କରିବ, ସବୁବେଳେ ଅଳସୁଆ ହେଇ ଘରେ ବସି ରହିଲା। ହଠାତ୍ ଦିନେ କ'ଣ ହେଲା, ରମାନାଥଙ୍କ ବାପା ଚାଲିଗଲେ, ରମାନାଥ ଏକା ପଡ଼ିଗଲା। ସେଇ ଭିତରେ ରମାନାଥର କିନ୍ତୁ ବାହାଘର ହେଇଯାଇଥାଏ। ରମାନାଥର ସ୍ତ୍ରୀ ମଧୁମତୀ, ସେ ସବୁବେଳେ ରମାନାଥକୁ କହିବ, ଶୁଣ ଟିକେ ଚାଲ, ବାରି ବଗିଚା ଏତେ ପଡ଼ିଛି, ଜମି ବାଡ଼ି ତାକୁ ଟିକେ ଦେଖାରେଖା କରିବା, ଟିକେ ଚାଷ କରିବା, ଏମିତି ବସି ଖାଇଲେ ତା ନଈ ବାଲି ବି ସରିଯିବ। ରମାନାଥ କହିବ, ନାଇଁ ମୁଁ ସେ କାମ ଧନ୍ଦା କରିପାରିବିନି, ମୁଁ ଶୁଣିଛି ଯେ ଗୋଟେ କୁହୁକ ମନ୍ତ୍ର ଅଛି, ଯେଉଁଟା ମୁଁ ପାଇଯିବି ଯଦି ଯାହା ଉପରେ ଏମିତି ଛିଞ୍ଚିଦେବି ସବୁ ଜିନିଷ ସୁନା ପାଲଟିଯିବ, ମୁଁ ଖାଲି ସେଇ ମନ୍ତ୍ର ଅପେକ୍ଷାରେ ବସିଛି। ଏମିତି କହିକିରି ଗାଁଟା ଯାକ ରମାନାଥ ବୁଲୁଥିବ, ଲୋକ ତାକୁ ହସୁଥିବେ, ଠକିକିରି ପଇସା ନେଉଥିବେ, କିନ୍ତୁ ସେ ବୋକାଟା କିଛି ବୁଝିପାରେନି। ଦିନେ ରମାନାଥ ଶୁଣିଲା, ଜଣେ ହିମାଳୟରୁ ଜଣେ ସାଧୁ ଆସିଛନ୍ତି ପାଖ ଗାଁକୁ। ଦୌଡ଼ିଲା ସାଧୁଙ୍କ ପାଖକୁ, ଯାଇକି ପୁରା ଲମ୍ବ ହେଇ ମୁଣ୍ଡିଆ ମାରି ପଡ଼ିଗଲା। ସାଧୁ କହିଲେ, ବାପା ଉଠ, କ'ଣ ହେଲା ତୁମର? ସେ କହିଲା, ପ୍ରଭୁ ଆପଣ ମହାତପ କରିକି ଆସିଛନ୍ତି ହିମାଳୟରେ। ମୁଁ ଶୁଣିଛି କୁଆଡ଼େ ହିମାଳୟରେ ଯେଉଁମାନେ ତପ କରନ୍ତି ସେମାନଙ୍କୁ ଗୋଟେ କୁହୁକ ମନ୍ତ୍ର ଜଣାଥାଏ, ଯାହାଦ୍ୱାରା କି ସବୁକିଛି ସୁନାରେ ପାଲଟିଯାଏ। ସାଧୁ କିଛି କହିଲେନି, ରମାନାଥକୁ ଅନେଇଲେ, ଟିକେ ହସିଦେଲେ, କହିଲେ, ହଁ ମୋତେ ଜଣା ଅଛି ସେ ମନ୍ତ୍ର। ରମାନାଥ କହିଲା, ହେ ପ୍ରଭୁ ଯା ହଉ, ମୁଁ ଧନ୍ୟ ହେଇଗଲି, ଏତେ ଦିନେ ଖୋଜି ଖୋଜି ମୋତେ ଆପଣ ମିଳିଲେ, ମୋତେ ଟିକେ କୁହନ୍ତୁ କେମିତି ହେଇପାରିବ। ସେ କହିଲେ, ଶୁଣ ବାପା, ତମେ କଦଳୀ ପତ୍ର ଦେଖିଛ? ସେ କହିଲା, ହଁ। ନା ଶୀତ ଦିନରେ କଦଳୀ ପତ୍ର ଉପରେ ଯେଉଁ କୁହୁଡ଼ି ପଡ଼େ, ସେ କୁହୁଡ଼ିକୁ ତମେ ପୋଛିକିରି ଗୋଟେ ବୋତଲରେ ରଖିବ, ଆଉ ସେଇ ପାଣିକୁ ମୋ ପାଖକୁ ନେଇକି ଆସିବ, ମୁଁ ସେଇଟାକୁ ମନ୍ତ୍ରେଇ ଦେବି, ସେଇ ମନ୍ତ୍ରା ପାଣି ତମେ ଯାହା ଉପରେ ପକେଇବ ସବୁ ସୁନା ପାଲଟିଯିବ। ରମାନାଥ ବଡ଼ ଖୁସି ହେଇ ଦୌଡ଼ିବାକୁ ଲାଗିଲା। ସେ କହିଲେ, ରୁହ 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 ରୁହ, ମୋ ପୁରା କଥା ଶୁଣିକି ଯାଅ। ପାଣିଟି ଯେତେବେଳେ 5 ଲିଟରର ହେଇଯିବ ତାପରେ ନେଇକି ଆସିବ। ସେ କହିଲା, ହଁ 5 ଲିଟର କୁହୁଡ଼ିରେ କେତେ ଏମିତି ଗୋଟେ କଦଳୀ ପତ୍ର ଉପରେ ପାଣି ପଡ଼ିବ ଯେ 5 ଲିଟର ଏ ତ 5 ବର୍ଷ କି 10 ବର୍ଷ ଲାଗିଯିବ। ସାଧୁ କହିଲେ, ମୁଁ ଆଉ କ'ଣ କରିପାରିବି, ମନ୍ତ୍ରଟା ଯାହା ନା, ଆଉ ତମେ ଗୋଟେ କାମ କରିପାର, ଗୋଟେ କାଇଁ ଲଗେଇବ କି, ତମେ ହଜାର ହଜାର କଦଳୀ ଗଛ ଲଗାଉନ, ହଜାର ହଜାର ପତ୍ର ଉପରୁ ପାଣି ଆଣିବ। ରମାନାଥ କହିଲା, ହଉ ଠିକ୍ ଅଛି, କହି ଭାରି ଖୁସି ହେଇକି ଘରକୁ ଦୌଡ଼ିକି ପଳେଇଲା। ଯାଇକି ମଧୁମତୀକୁ ଡାକିଲା, କହିଲା, ଶୁଣ ଶୁଣ। ମଧୁମତୀ କହିଲା, କ'ଣ ହେଲା? ନା ଚାଲ, ଜଲ୍ଦି ଚାଲ, ଆମର ଯେତେ ବଗିଚା ଖାଲି ପଡ଼ିଛି ସବୁଠି ଆମେ କଦଳୀ ଗଛ ଲଗେଇବା। ସେ କହିଲା, କଦଳୀ ଗଛ କାହିଁକି? ନା କହିଲି ପରା କଦଳୀ ଗଛ ଲଗେଇବା, ଏତେ ଆଉ ପ୍ରଶ୍ନ ପଚାରନି, ଚାଲ। ମଧୁମତୀ ଭାରି ଖୁସ୍ କହିଲା କି, ଏତେ ଦିନେ ଯାହା ହଉ ମୋ ସ୍ୱାମୀକୁ ଟିକେ କାମ କରିବାକୁ ଇଚ୍ଛା ହେଇଛି, କହି ଚାଲିଲା। ଦୁଇ ଜଣ ଲାଗି ପଡ଼ି ହଜାର ହଜାର ଏକରର ତାଙ୍କର ଯେତେ ଜମି ଥିଲା ସବୁଠି କଦଳୀ ଗଛ ଲଗେଇଦେଲେ। କଦଳୀ ଗଛ କିନ୍ତୁ ସାଧୁ କହିଛନ୍ତି ଯେ ତମେ ନିଜ ହାତରେ ଗଛ ଲଗେଇବ, ପାଣି ଦେବ, ଯତ୍ନ କରିବ। ତରମାକା ବଡ଼ ମନ ଦେଇକରି ସବୁଦିନ କଦଳୀ ଗଛର ଯତ୍ନ ନିଏ। ଏମିତି କରି କରି ଗଛଗୁଡ଼ିକ ବଡ଼ ହେଲେ। ଶୀତ ଦିନ ହେଲା,
ସବୁ ପତ୍ର ଉପରେ କୁହୁଡ଼ି ଜମିଲା। ସବୁ କୁହୁଡ଼ିକୁ ସେ ପୋଛିକିରି ଗୋଟେ ବୋତଲରେ ରଖି ଚାଲିଥାଏ। କିଛି ବର୍ଷ ବିତିଗଲା। 2-3 ବର୍ଷ ଭିତରେ ରମାକାନ୍ତ ପାଖରେ 5 ଲିଟର ପାଣି ହୋଇଗଲା। ବଡ଼ ଖୁସିରେ ବୋତଲଟି ଧରିକିରି ଦୌଡ଼ିଲା ସାଧୁଙ୍କ ପାଖକୁ, ଯାଇ ପହଞ୍ଚିଗଲା, କହିଲା, ମହାରାଜ ନିଅନ୍ତୁ, 5 ଲିଟର ପାଣି ହୋଇଗଲା। ସେ କହିଲେ, ଠିକ୍ ଅଛି, ମୁଁ ମନ୍ତ୍ରେଇ ଦେଉଛି କହିକି କ'ଣ ଗୋଟେ କରିଦେଲେ। ତାପରେ କହିଲେ, ନେଇଯା ପାଣି ନେଇଯା। ହଁ, ମହାନାଥ ବଡ଼ ଖୁସି ହେଇଗଲା, ପାଣି ଉଠେଇଲା, ସାଙ୍ଗେ ସାଙ୍ଗେ ପରୀକ୍ଷା କରିବାକୁ ସେଇଠି ବୋତଲ ଖୋଲିଲା, ସବୁ ଉପରେ ଛିଞ୍ଚି ଚାଲିଲା। ସୁନା ନା ପୁନା କିଛି ନାହିଁ, ଯାହା ଯେମିତି ଥିଲା ସେମିତି ରହିଲା। ଆସିକି ରାଗିକିରି ସାଧୁଙ୍କ ଆଡ଼କୁ ଅନେଇକି କହିଲା, ଆପଣ ଏଇଟା ଭଲ କଲେନି, ଆପଣ କହିଲେ ମୁଁ ଏତେ ପରିଶ୍ରମ କଲି ଆଉ ଦେଖିଲା ବେଳକୁ କିଛି କାମ କରୁନି କୁକ ମନ୍ତ୍ର। ସାଧୁ ହସିଲେ, କହିଲେ, ଆଚ୍ଛା ତମ ସ୍ତ୍ରୀ ମଧୁମତୀଙ୍କୁ ଡାକିଲ। ମଧୁମତୀ ଆସିଲେ, କହିଲେ, ମା ତମେ ଯେଉଁ ଘରେ ଗୋଟେ ବଡ଼ ସନ୍ଦୁକ ରଖିଛ ତାକୁ ଧରିକି ଆସ। ମଧୁମତୀ ଆସିଲେ, ଗୋଟେ ଏତେ ବଡ଼ ସନ୍ଦୁକ ଧରିକିରି ଥୋଇଦେଲେ। ସେଇଟା ଖୋଲିଲା ବେଳକୁ ତା ଭିତରେ କ'ଣ ଥିଲା ଜାଣ, ଖାଲି ସୁନା ମୁଦ୍ରା ଭର୍ତ୍ତି ହେଇକିରି। ରମାକାନ୍ତ ଦେଖିକିରି କହିଲେ, ଇଏ କେଉଁଠୁ ଆସିଲା ଏତେ ସୁନା ମୁଦ୍ରା? ମଧୁମତୀ କହିଲା, ତମେ ତ ବ୍ୟସ୍ତ ଥିଲ କୁହୁଡ଼ି ପାଣି ପୋଛିକି ବୋତଲରେ ରଖିବାରେ, ଆଉ ସେ ଯେଉଁ କଦଳୀ ଗଛରେ ଏତେ କଦଳୀ ହେଉଥିଲା ତାକୁ ସବୁ ମୁଁ ବିକିକିରି ଏ ପଇସା ରଖିଛି। ସାଧୁ ସେଠୁ କହିଲେ, ବାପା ଏବେ ବୁଝିଲ ତ ଅସଲ ସୁନା କେମିତି ପାଲିଥିଲା ସବୁ ଜିନିଷ? ତମ ପାଖରେ ଏତିକି ସୁନା ମୋହର କେବେ ହେଇଯାଇଛି ତମେ ଜାଣିବି ପାରିନ, କାହିଁକି ନା ତମେ ପରିଶ୍ରମ କରିବାରେ ବ୍ୟସ୍ତ ଥିଲ, ଆଉ ଅସଲରେ ସେଇ ପରିଶ୍ରମର ଫଳରେ ହିଁ ତମେ ସୁନା ମୁଦ୍ରା ଆଜି ନିଜ ପାଖରେ ଏତେ ଜମେଇ ପାରିଛ। କିଛି ଏମିତି କୁହୁକ ମନ୍ତ୍ର ନାହିଁ ଯାହାଦ୍ୱାରା ଆମେ ଏମିତି ଛିଞ୍ଚିଦେଲେ ସବୁ ଜିନିଷ ସୁନା ହୋଇଯିବ। ରମାକାନ୍ତ ତା'ର ଭୁଲ ବୁଝିପାରିଲା ଏବଂ ସାଧୁଙ୍କୁ ଗୋଟିଏ ମୁଣ୍ଡିଆ ମାରି କହିଲା, ଏଥରକ ମୁଁ ଜାଣିଲି ଯେ ମୋତେ ପରିଶ୍ରମ କଲେ ହିଁ ଜୀବନରେ ସଫଳତା ମିଳିବ। ଗପଟି ଶୁଣେଇଲି ଛୁଆମାନଙ୍କୁ, ସେମାନେ ବି ବୁଝିପାରିଲେ ଠିକ୍ କଥା, କହିଲେ, ହଉ ଠିକ୍ ଅଛି, ଆମେ ଯାଉଛୁ ପାଠ ପଢ଼ିବୁ, ଖାଲି ଏ ମନ୍ତ୍ର ଏମିତି ପୂଜା କଲେ କିଛି ହେବନି। ତ ଆଜି ପାଇଁ ଏତିକି, ମୁଁ ପୁଣି ଥରେ କାଲି ଆସିବି ଆଉ ଗୋଟେ ଗପ ଶୁଣେଇବାକୁ।